ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା ସତେ ଯେମିତି ଲୋକଙ୍କ ପାଇଁ ଉପହାସ, ଏ ଦୃଶ୍ୟ ହେଉଛି କୋରାପୁଟ ଲକ୍ଷ୍ମୀପୁର ବ୍ଲକର ବାଘମାରି ଗାଁର। ଗାଁ ଲୋକେ ଘରୁ ବାହାରକୁ ବାହାରିଲେ ଏହି ନଦୀ ପାର ହେବାକୁ ପଡ଼ିଥାଏ। ଗାଁର ପ୍ରାୟ 150ରୁ ଅଧିକ ପରିବାର ନିତିଦିନିଆ କାମ ପାଇଁ ବି ବିପଦସଂକୁଳ ଅବସ୍ଥାରେ ଏହି ନଦୀ ପାର ହୋଇଥାନ୍ତି। ଖରାଦିନ ବୋଲି ନଦୀରେ କମ୍ ପାଣି ଥିବାରୁ କାମ ଚଳିଯାଏ, ବର୍ଷା ଦିନେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ। ଦେହ ଖରାପ ହେଲେ ଭାରାରେ ବହି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇଥାନ୍ତି ଲୋକେ। ବର୍ଷା ଦିନରେ ବହୁତ ଲୋକ ଯାକ ହଇରାଣ ହେଉଛନ୍ତି, କିଏ ଜ୍ୱର କି କିଏ ଝାଡ଼ା ହେବେ ବୋଲେ ପେସେଣ୍ଟକୁ 3 କିଲୋମିଟର ପର୍ଯ୍ୟନ୍ତ ଭୁଇଁକି ନେଉଛନ୍ତି। ଏ କଥାକୁ ବିଡ଼ିଓ କଲେକ୍ଟର ପାଖକୁ ଆମେ ପହଞ୍ଚିକି କେତେ କହିଲୁଣି, କିଏ ବି ଆମ କଥା କିଛି ମାନୁନାହାନ୍ତି। ଏଠି ବଡ଼ ନଦୀ ଗାଁରେ ଅଛି, ରାସ୍ତା ହେଇଛି, ବ୍ରିଜ୍ ନାହାନ୍ତି, ଏତେ ହଇରାଣ ହେଇଛି, ହାଟ ବାଟକୁ ଯିବାକୁ ବିଷା, ଆମର ଗାଁ ଏତେ ଅସୁବିଧା ହେଇଛି, ଆମର କଥା ସରକାର ବି ଶୁଣୁନାହାନ୍ତି। ବ୍ରିଜ୍ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି ବାଘମାରି ଗାଁ ଲୋକେ, କିନ୍ତୁ ସମସ୍ୟାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ବ୍ରିଜ୍ ନ ଥିବା ଯୋଗୁଁ ଆମେ ବହୁତ କିଛି 3-4 ଦିନ ହଇରାଣ ହେଇକି ବିକଳ୍ପଦର କେନ୍ଦ୍ର ପାଇଁ ଏମିତି ରହିକି ଆସୁଛୁ, ତାହିଁରେ ବି କିଏ ମାନିପାରୁନାହାନ୍ତି କି ଜାଣିପାରୁନାହାନ୍ତି ସେ ଜାଗାରେ ଅସୁବିଧା ଅଛି ବୋଲିକରି। ଏବେ କାହାକୁ କହିଲେ କ'ଣ ହେବ, ଏଇଟା ହେଉଛି ଆମର ପରିସ୍ଥିତି ବହୁତ ଖରାପ। ଗୋଟେ ପେସେଣ୍ଟ ନେଲା ବେଳକୁ ଆମେ ବହିକରି ନେଉଛୁ 2-3 କିଲୋମିଟର, ତାହିଁରେ ହିଁ ଗାଡ଼ି ଆସିକି ଆମକୁ ଗାଡ଼ି ଜଗିକି ଯାଇପାରୁଛୁ। ଭିଡ଼ିଓ କଲେକ୍ଟର ଥାଇଁ ବି ଏବେ ଯାଇ ଇଏ ସେଟା ସରକାର ମତରେ ନାହିଁ କି କ'ଣ କି, ଏବେ ଯଦି ସେ ଜାଗାଟା ଯଦି ଏମିତି ଥାଆନ୍ତା ବୋଲେ ଆମେ ଅସୁବିଧାରେ ନଥାନ୍ତୁ। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା, ଗରିବଙ୍କୁ ମିଳୁନି ସେମାନଙ୍କର ହକ୍। ଏବେ ପ୍ରଶ୍ନ, କେବେ ବ୍ରିଜ୍ କରିବେ ରାଜ୍ୟ ସରକାର ନା ଆହୁରି କେତେ ଜୀବନ ଯିବା ଯାଏଁ ଅପେକ୍ଷା କରିବେ? କୋରାପୁଟ ଲକ୍ଷ୍ମୀପୁରରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।